Welcome to Jhadeswar Education. ମୁଁ ଆପଣମାନଙ୍କର ମନର କିଛି ସନ୍ଦେହ ଦୂର କରିବା ପାଇଁ ଏହି ଭିଡ଼ିଓଟି ନେଇକି ଆସିଛି। ଏମିତି ଅନେକ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ମନରେ ଗୋଟେ ଡାଉଟ୍ ଅଛି ଯେ +2 ଅନଲାଇନ୍ ଆପ୍ଲାଏ କରିବା ସମୟରେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ଅଛି ଏବଂ କଲେଜର ଜଏନିଂ ସମୟରେ ଡକୁମେଣ୍ଟ ସବୁ କ'ଣ କ'ଣ ନେଇକି ଯିବାକୁ ପଡ଼ିବ, ସେହି ବିଷୟରେ ମୁଁ ଆଜି ଏଇ ଭିଡ଼ିଓଟି କରିଛି। ତ ଛାତ୍ରଛାତ୍ରୀମାନେ ମୋର ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର, ମୁଁ ସେସବୁ ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। +2 ଅନଲାଇନ୍ ଆପ୍ଲାଏ କରିବା ସମୟରେ ପ୍ରଥମତଃ ଦଶମ ଶ୍ରେଣୀର ମାର୍କସିଟ୍ ଆବଶ୍ୟକ। ବର୍ତ୍ତମାନ ତ ସ୍କୁଲ ପିଲାମାନେ ମାର୍କସିଟ୍ ପାଇପାରିନାହାନ୍ତି, ତେଣୁ ନେଟ୍ରୁ ଆପଣମାନେ ଏଇ ମାର୍କସିଟ୍ଟା ଡାଉନଲୋଡ଼୍ କରିନିଅନ୍ତୁ, ଯାହା ଅନଲାଇନ୍ କରିବା ସମୟରେ ଦରକାର। ସେକେଣ୍ଡରେ ହେଉଛି ଆଧାର କାର୍ଡ଼। ଆପଣମାନେ ନିଜର ଆଧାର ନମ୍ବର ସେଇଠି ଦେବେ। ତାପରେ ଥାର୍ଡ଼ରେ ନିଜର ବ୍ୟାଙ୍କ ଡିଟେଲ୍ ଦେବେ। ପାସବୁକ୍ ଥିବା ନିହାତି ଜରୁରୀ। ଯଦି ଆପଣମାନଙ୍କର ପାସବୁକ୍ ନାହିଁ, ତାହେଲେ ଆପଣଙ୍କ ବାପା କିମ୍ବା ମାଆଙ୍କର ପାସବୁକ୍ ମଧ୍ୟ ଦେଇପାରିବେ। ଆକାଉଣ୍ଟ ନମ୍ବର ଏବଂ ଆଇଏଫ୍ଏସ୍ସି କୋଡ଼୍ ଏଣ୍ଟର କରିବାକୁ ପଡ଼ିବ ଏବଂ ଗୋଟିଏ ପାସପୋର୍ଟର ଆବଶ୍ୟକ ଅଛି, ଯେଉଁଟାକି ଆପଣମାନେ ଅପଲୋଡ଼ କରିବେ। ଲାଷ୍ଟ ମୋବାଇଲ ନମ୍ବର। ଏତିକି ଡକୁମେଣ୍ଟ ଥିଲେ ଆପଣମାନେ +2 ଅନଲାଇନ୍ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ କୌଣସି କଲେଜରେ ସିଟ୍ ପାଇଯାଆନ୍ତି, ତ ଜଏନିଂ ସମୟରେ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ ଦେଖନ୍ତୁ। ରେସିଡେନ୍ସ, କାଷ୍ଟ, ଇନକମ୍, ତାପରେ ସ୍କୁଲରୁ ଯେଉଁ ସାର୍ଟିଫିକେଟ୍ ମିଳିଥିବ, ଲିଭିଂ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ କିମ୍ବା କଲେଜରେ ଯେଉଁ ମାର୍କସିଟ୍ ମିଳିଥିବ, ସେଇଟା ଧରିକି ଯିବେ। ତାପରେ ପାସ୍ ଫଟୋ, ଏସବୁ ଡକୁମେଣ୍ଟ ସବୁ ଧରିକି ଯିବେ। ଜେନେରାଲ୍ ପିଲାମାନଙ୍କୁ ଇନକମ୍ ଆଉ କାଷ୍ଟ ସାର୍ଟିଫିକେଟ୍ ଏସବୁ ଦରକାର ନାହିଁ, କେବଳ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର।